ବସ୍ଟା ନିର୍ମାଣ ଆଳରେ ଦୁର୍ନୀତି। ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ ଠିକାଦାର, ଯନ୍ତ୍ରୀ ଓ ନେତା। ପୁରୁଣା ବସ୍ଷ୍ଟାଣ୍ଡରେ ରଙ୍ଗ ଓ ବୋର୍ଡ ଲଗାଇ ଟଙ୍କା ଆତ୍ମସାତ ହୋଇଛନ୍ତି। ଧୀରେ ଧୀରେ ଖୋଲୁଛି ପୂର୍ବ ବିଜେଡି ସରକାର ଗୋଟିଏ ପରେ ଗୋଟିଏ ଦୁର୍ନୀତି। ଭୋଟ ପାଇଁ ତତ୍କାଳୀନ ବିଜେଡି ସରକାର ଆରମ୍ଭ କରିଥିଲେ ଲକ୍ଷ୍ମୀ ବସ୍ ଯୋଜନା, ଏଥିପାଇଁ କୋଟି କୋଟି ଟଙ୍କା ବ୍ୟୟ ବି ହୋଇଥିଲା। ହେଲେ ଏଥିରେ କେତେ ଦୁର୍ନୀତି ହୋଇଥିଲା ତାହା ଏବେ ସାମ୍ନାକୁ ଆସିବାରେ ଲାଗିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ 34ଟି ପଞ୍ଚାୟତ ଥିବାବେଳେ ସବୁ ପଞ୍ଚାୟତକୁ ସଂଯୋଗ କରିବାକୁ 3ଟି ବସ୍ ଚଳାଚଳ ପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହୋଇଥିଲା। କିଛି ପଞ୍ଚାୟତକୁ ବସ୍ ଚାଲୁଥିବା ବେଳେ ଏବେ ବି ଅନେକ ପଞ୍ଚାୟତକୁ ବସ୍ ଗଡ଼ି ନାହିଁ। ବ୍ଲକରେ 58ଟି ବସ୍ ଷ୍ଟାଣ୍ଡ ନିର୍ମାଣ ହେବାକୁ ଥିବାବେଳେ ସନ୍ତରାବନ୍ଧ, ତେଣ୍ଟୁଇଲୋ ଓ ଗଡ଼ ମଣ୍ଡଳରେ ପୁରୁଣା ବସ୍ ଷ୍ଟାଣ୍ଡରେ ରଙ୍ଗ ଓ ବୋର୍ଡ ଲଗାଇ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ପ୍ରାୟତଃ ପଞ୍ଚାୟତରେ ଆମେ ଦେଖୁଛୁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନିର୍ମାଣ ହୋଇଛି, ଏବଂ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ନିର୍ମାଣ ହୋଇଛି ଗୋଟିଏ ପଟ କାନ୍ଥ ଦିଆଯାଇଛି, 5 ଲକ୍ଷ ଟଙ୍କା ବିଲ୍ ହୋଇଛି, କିନ୍ତୁ କିଛି ଜାଗାରେ ପୁରୁଣା ଘଟରେ ବି କରିଦେଇଛନ୍ତି, ଖାଲି ଷ୍ଟିଲ୍ ଟିକେ ଲଗେଇ ଦେଇକି କରିଦେଇଛନ୍ତି ଗଡ଼ମଣ୍ଡଳ ଦାଇଁକିରେ। ଦୁର୍ନୀତି ଏଥିରେ ଚରମ ସୀମା ଟପିଛି। ବର୍ତ୍ତମାନର ସରକାର ଆକୁ ବିଧିବଦ୍ଧ ଭାବରେ ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ। ଆଜ୍ଞା, ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହୋଇଛି 5 ଲକ୍ଷ ଟଙ୍କାରେ, କିନ୍ତୁ ଜଷ୍ଟ 5 ଜଣ ବସିଲା ଭଳିଆ ହୋଇଛି, ସେଥିରେ 5 ଲକ୍ଷ ଟଙ୍କା ବିଲ୍ କରୁଥିଲେ, କିନ୍ତୁ ଗୋଟେ ଇନ୍ଦିରା ଆବାସ ପାଇବା ପାଇଁ 1.5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିଲା। ଲୋକ ମଧ୍ୟ ବଞ୍ଚିତ ଅଛନ୍ତି ଆମ ପଞ୍ଚାୟତରେ, ଦୀର୍ଘ 25 ବର୍ଷ ହେଲାଣି ଲୋକ ଇନ୍ଦିରା ଆବାସ ପାଉନାହାନ୍ତି, ଛାତ ଘର ପାଇଁ 1.5 ଲକ୍ଷ ଟଙ୍କା ଆସୁଛି, କିନ୍ତୁ ସାମାନ୍ୟ ଗୋଟାଏ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ପାଇଁ 5 ଲକ୍ଷ ଟଙ୍କା ଆସୁଛି। ପାହାଳ ସାହି, କଣଇଲ, ଉଗି ଓ ତୁକୁଡ଼ାରେ ବସ୍ ଷ୍ଟାଣ୍ଡ ନିର୍ମାଣକୁ 6 ମାସ ନ ପୂରୁଣୁ ଏଠି ଟାଇଲ୍ସ ଛାଡ଼ିଗଲାଣି। ଆଜି ବି କେନ୍ଦୁପଶି, ବଡ଼ବେରଣା, ବରପଦା ହାଟ, ବାଘଡିଆ ଓ ନୂଆଗାଁ ବସ୍ ଷ୍ଟାଣ୍ଡ ଅଧାପନ୍ତିରେ ହୋଇ ରହିଛି। ସେହିପରି ଉଗି ଗାଁରେ ବସ୍ ଷ୍ଟାଣ୍ଡ ନିର୍ମାଣ ହୋଇଛି ସତ, ହେଲେ ଗାଁକୁ ଗୋଟିଏ ବି ବସ୍ ଯାଇ ନାହିଁ। ବିଜେଡି ସରକାରର ଯନ୍ତ୍ରୀ, ନେତା, ଠିକାଦାର ମିଳିମିଶି ଟଙ୍କା ଆତ୍ମସାତ କରିଥିବା ଲୋକେ ଅଭିଯୋଗ କରିଛନ୍ତି। 5 ଲକ୍ଷ 20 ହଜାର ଟଙ୍କାରେ ଗୋଟିଏ କାନ୍ଥକୁ ଫାଳିଏ ଛାତରେ ବସ୍ ଷ୍ଟାଣ୍ଡ ନିର୍ମାଣ ହୋଇଥିବା ଅଭିଯୋଗ ହୋଇଛି। ବସ୍ ଷ୍ଟାଣ୍ଡ ନାଁରେ ଯେଉଁଭଳିଆ ଭାବରେ ସେ ଦୁର୍ନୀତି କରିଛନ୍ତି, ଏବଂ ଏ ଟଙ୍କା କେଉଁଠିକି ସେ ନେଇଛନ୍ତି, ଜଣେ ସାଧାରଣ ଲୋକ 1.5 ଲକ୍ଷ ଟଙ୍କାରେ ଘର କରିକି ଛାତ କରିକି ରହିପାରୁଛି, କିନ୍ତୁ ଏ ଯେଉଁ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ କରିଛନ୍ତି, ନା ବସ୍ ଆସୁଛି ଠିକ୍ରେ, ନା ଘର ହେଇଛି ଠିକ୍ରେ, କେଉଁଠି ଅଧାପନ୍ତିଆ କରିକି ଫଳକ ମାରିକି ବିଲ୍ କରିଛନ୍ତି, ଏ ଟଙ୍କା ନେଇଛି କିଏ, ଯାଇଛି କୁଆଡ଼େ, ତାଙ୍କୁ ପ୍ରଥମେ ଧରାଯାଉ, ଏବଂ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି। ହେଲେ ଏଠିକି ଲକ୍ଷ୍ମୀ ବସ୍ ଆସୁନି, 6 ମାସ ହେଲାଣି ଏଠି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ହେଇଛି, ହେଲା କିନ୍ତୁ ଲକ୍ଷ୍ମୀ ବସ୍ ଏଠି କେବେ ଗତାଗତ କରୁନି। ବସ୍ ଷ୍ଟାଣ୍ଡର ସ୍ଥିତି ବହୁତ ଖରାପ ଆଜ୍ଞା, ଏଇଟା ତ ଷ୍ଟାଇଲ ଫାଇଲ କୁଟି ସାରିଲାନି, ଖରାପ ହେଇସାରିଲାନି। ରାଜ୍ୟରେ ସରକାର ବଦଳିଛି, ଏ ନୂଆ ବିଜେପି ସରକାର ଏ ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ହୋଇଛି ଦାବି। ଚେଣ୍ଡିପଦରୁ ଭାଗ୍ୟରତୀ ସାହୁଙ୍କ ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।